ଆମେ ଆଜି ଆସିଛୁ ବରୁଣେଇ ପୀଠ ବୁଲିବାକୁ ଆଉ ବରୁଣେଇ ମାଙ୍କୁ ଦର୍ଶନ କରିବାକୁ। ଆଉ ସମୟ ଏବେ 7:30 ହେଇଛି। ଆଉ ଆମେ ଏବେ ଉପରକୁ ଯିବୁ, ମାଙ୍କୁ ଦର୍ଶନ କରିବୁ। ଆଉ ପାହାଡ଼ ବି ସେ ଉପରେ ଚଢ଼ିବୁ। ଆଉ ଏଠି ମାମାଲି ସୋନାଲି ବୁଲୁଛନ୍ତି। ଆଉ ବାବା ହାଡ଼େ ଦୋକାନକୁ ଯାଉଛନ୍ତି ଦୀପ ଆଣିବାକୁ। ଆଉ ଆମେ ଆଜି ଆସିଛୁ। ଆଉ ଏଠି ଓମ, ମୁଁ ଆଉ ମୋ ମାମା, ସୋନାଲି ମାମାଲି, ଆଣ୍ଟି, ଅଙ୍କଲ ସବୁ ଆମେ ମିଶିକି ଆଜି ଆଇଛୁ। ଆଉ ଆମ ଘରଠୁ ହେଉଛି ବରୁଣେଇ ପାହାଡ଼ ହେଉଛି ଆମେ ଆଇଛୁ 20 କିଲୋମିଟର। ଆଉ ଏଇଟା ଖୋର୍ଦ୍ଧା ଜିଲ୍ଲାରେ। ଆଉ ଜଟଣୀଠୁ କିଛି ଦୂରରେ ହେଉଛି ବରୁଣେଇ ପାହାଡ଼। ଆଉ ଆମେ ଏବେ ଉପରକୁ ଯାଉଛୁ। ଆଉ ମାମା ଆଣ୍ଟି ଏଠି କ'ଣ କରୁଛନ୍ତି। ଆଉ ଆମେ ଏବେ ବରୁଣେଇ ମାଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆଉ ବାବା ଆଉ ସେ ସୋନାଲି ଅଙ୍କଲ ଓମ ହେଉଛି ଆଗରେ ପଳାଉଛନ୍ତି। ଆଉ ମାମା ଆଣ୍ଟି ମୁଁ ଆମେ ପଛେ ଯାଉଛୁ। ଆଉ ଏଠି ସୁନ୍ଦର ଜାଗା ପୁରା ହେଇଛି। ଆଉ କେତେ ପୁରା ବଡ଼ ପୁରା ପାହାଚ ହେଇଛି। ମଝିରେ ପୁରା ବଡ଼ ପାହାଚ ହେଇଯାଉଛି। ଆଉ କେତେ ପାହାଚ। ଆଉ କେହି ବି ଆସିନାହାନ୍ତି। ସକାଳ 7:30 ହେତୁ ଆମେ ଆଗୁଆ ପଳେଇ ଆଇଛୁ। ଆଉ କେହି ଆସିନାହାନ୍ତି। ଆଉ ଆମେ ସବୁ ମିଶିକି ଯାଇଛୁ ବୁଲିବାକୁ। ଆଉ ଏଠି ଜଙ୍ଗଲ ବିକା ସବୁ ସାଇଡ଼ରେ କେମିତି ହେଇଛି। ଆଉ ବାବା ଆଉ ସୋନାଲି ହାତ ଧରାଧରି ଆଗରେ ଝୁଲି ପଳାଉଛନ୍ତି। ଆଉ କେତେ ବଡ଼ ପାହାଚ ବି ଚଢ଼ିବାକୁ ଟିକେ ଡେରି ଲାଗୁଛି। ଆଉ କେତେ ପାହାଚ। ଆଉ ଆମେ ଏବେ ଉପରକୁ ଯାଉଛୁ। ଆଉ କେହି ତ କୁଆଡ଼େ କାହିଁ ଦେଖାଯାଉନାହାନ୍ତି। ଆଉ ମାମାଲି ହାଇ କରୁଛି। ଆଉ ଅଙ୍କଲ ଏଠି ଆମର ଭିଡ଼ିଓ କରୁଛନ୍ତି। ଆଉ ଅଙ୍କଲ ଆରମ୍ଭରୁ ପୁରା କରି ଆସୁଥିଲେ। ଆଉ ସେ ଶାଢ଼ିଆରେ ବୁଲଉଛନ୍ତି ସବୁ। ଆଉ ବାବାର ସୋନାଲି ପୁରା ଆଗ ପଳାଉଛନ୍ତି। ଏଇଟା ହେଉଛି ଝରଣା ପାଣି। ପୁରା ପାହାଡ଼ ଉପରୁ ପୁରା ଝରି ଆଉଛି। ଆଉ ବରୁଣେଇ ପାହାଡ଼ ଉପରୁ ପୁରା ଡାଉଛି। ଆଉ ମାମାର ଆଣ୍ଟିରେ ଧୀରେ ଯାଉଛନ୍ତି। ଆଉ ଅଙ୍କଲ ଏବେ ଆଗେ ଯାଉଛନ୍ତି। ଆମେ ପାହାଚ ଚଢ଼ିକି ଆଉ ଉପରେ କେଯାଇ ପାହାଚ ଆଉ ଅଛି। ଆଉ ତଳେ ଜଣେ ପୂଜାରୀ କହୁଥିଲେ ଯେ ଏଠି ବରୁଣେଇ କରୁଣେଇ ଦୁହେଁ ଭଉଣୀ ହେଉଛନ୍ତି ପୂଜା ପାଉଛନ୍ତି। ଆଉ ବାବାର ଓମର ଆଗରେ ପଳାଉଛନ୍ତି। ଆଉ ଏଇଟା ହେଉଛି ଆମେ ପ୍ରଥମ ଥର ପାଇଁ ଏଠିକି ବୁଲିବାକୁ ଆଇଥିଲୁ। ଆଉ ଆମେ ଏଠି ମାମାଙ୍କୁ ଛାଡ଼ି ଦେଇକି ଆଗେ ପଳେଇଲୁଣି। ଆଉ ମାମା ଧୀରେ ଆଉଛନ୍ତି। ଆଉ ଉପରକୁ ଯିବା ପାଇଁ ଅଳ୍ପ ପାହାଚ ରହିଲା। ଆଉ ଆମେ ମାଙ୍କୁ ଦର୍ଶନ କରିବା, ବୁଲିବା। ଆଉ ଏବେ ଉପରକୁ ଆମେ ଯାଇସାରିଲୁଣି। ଆଉ 2-3ଟା ପାହାଚ ଅଛି। ଏବେ ଆମେ ପହଞ୍ଚିଗଲୁ। ଏବେ କେହି ତ ନାହାନ୍ତି ଉପରେ, ଦେଖନ୍ତୁ ଜଣେ ବି ଲୋକ ଦେଖାଯାଉନାହାନ୍ତି। ଆଉ ଆମେ ଏଠି ବୁଲୁଛୁ। ମୋ ମାମାକୁ ଏବେ ଫୋନ୍ ଦେଇଛି ଗୋଡ଼ ଧୋଇବା ପାଇଁକି। ଆଉ ମୁଁ ଏଠି ଚପଲ ଖୋଲୁଛି। ଆଉ ପର୍ସ ମୋର ଖୋଲିଦେଲି। ଆଉ ଏବେ ଗୋଡ଼ ଧୋଇବି। ଆଉ ଆମେ ସକାଳୁ ପଳେଇ ଯାଇଛୁ। ଆଉ ପୂଜାରୀ ଏବେ ଆସିନଥିଲେ। ଆଉ ମୁଁ ଯାଉଛି ଏବେ ଗୋଡ଼ ଧୋଇବି। ଆଉ ମୋ ଭାଇ ଗୋଡ଼ ଧୋଇ ସାରିଲାଣି। ଆଉ ଏଠି ଝରଣା ପାଣି ଦେଖନ୍ତୁ ଆସୁଛି। ଆଉ ଏଠି ମାର୍ବଲ ସବୁ ପଡ଼ିଛି। ବାବା ଛୋଟ ପିଲାଙ୍କୁ ଛାଡ଼ୁନାହାନ୍ତି କାରଣ ଗୋଡ଼ ଖସିଯିବ। ଆଉ ଏବେ ମୋ ଭାଇ ଯାଉଛି ଗୋଡ଼ ଧୋଇବ। ତାପରେ ମୁଁ ଯାଉଛି ଗୋଡ଼ ଧୋଇବି। ଆଉ ଏଠି ଝରଣା ପାଣି ଆସୁଛି। ଆଉ ଏବେ ଓମ ଗୋଡ଼ ଧୋଇକି ଆସିସାରିଲାଣି। ଏବେ ମନ୍ଦିର ଭିତରୁ ଆମେ ଯାଉଛୁ। ମାମା ଆଗ ପଳେଇଲେ, ତାପରେ ଓମ ଗଲା। ଆଉ ପୁରା ମନ୍ଦିର ଉପରଟା ଦେଖିଲେ। ଆଣ୍ଟି ଭିତରକୁ ଗଲେ। ଆଉ ଏଠି ମା ବୃନ୍ଦାବତୀ ଆଉ ଆଗରେ ହନୁମାନ ଅଛନ୍ତି। ଜୟ ବଜରଙ୍ଗୀ ବାଲି। ଆଉ ଏଠି ବାବା ହେଉଛି ମାଚିସ୍ ଲଗାଉଛନ୍ତି ଦୀପ ଲଗାଇବା ପାଇଁକି। ଆଉ ଏଠି ମା ବରୁଣେଇ ଆଉ କରୁଣେଇକି ଦର୍ଶନ କରିଦିଅନ୍ତୁ। ଆଉ ଏଠି ଦୁହେଁ ତ ପୂଜା ପାଉଛନ୍ତି। ଆଉ ଏଠି ପୂଜାରୀ ବି ଆସିଗଲେଣି। ଆଉ ମାମା ଏଠି ଦୀପ ବୁଲାଉଛନ୍ତି। ଆଉ ଏବେ ପୂଜାରୀ ଆସିଗଲେଣି। ଆଉ ପୂଜା ଏବେ ଧୀରେ ଆରମ୍ଭ ହେଇଯିବ। ମାମା ଏଠି ଦୀପ ବୁଲାଉଛନ୍ତି। ମାମାଙ୍କ ହାତ ବାବା ଧରିଛନ୍ତି, ମୁଁ ଧରିଛି। ଆଉ ଏବେ ଦୀପ ବୁଲିଆ ସଇଲା। ଆଉ ଓମ ବି ଧରିଥିଲା। ଆଉ ଏଠି ମା ବରୁଣେଇ ଆଉ କରୁଣେଇଙ୍କ ପରେ ଦର୍ଶନ କରିଦିଅନ୍ତୁ। ଆଉ ଏବେ ତ ପୂଜା ଆରମ୍ଭ ହେଇଯିବ। ଆଉ ଏଠି ମା ବରୁଣେଇ ଆଉ କରୁଣେଇଙ୍କ ପ୍ରିୟ ପ୍ରସାଦ ହେଉଛି ପିଠା ଭୋଗ ଆଉ କ୍ଷୀରି ଭୋଗ। ଆଉ ଆମେ ତ ପିଠା ଭୋଗ ପାଇଛୁ, କିନ୍ତୁ କ୍ଷୀରି ଭୋଗ ପାଇପାରିଲୁନି। ଆଉ ଆପଣ ହେଉଛନ୍ତି ଆସିକି ପିଠା ଭୋଗ 10 ଟଙ୍କା ଗୋଟେ ଦେଉଛନ୍ତି। ଆପଣ ପିଠା ଭୋଗ 10 ଟଙ୍କା ଦେଇକି ଆପଣ ଯେତେଟା ଖାଇପାରିବେ। ଆଉ ମାଆଙ୍କୁ ଦେଖିବାକୁ ଏଠି କେତେ ସୁନ୍ଦର ଲାଗୁଛି। ଆଉ ଆମର ପୂଜାରୀ ଏଠି ଠାକୁର ପୂଜା କରୁଛନ୍ତି। ଆଉ ଆମର ପ୍ରୋଗ୍ରାମ୍ ତ ନଥିଲା, ଆମେ ଆସିବୁ ଆସିପାରୁନଥିଲୁ। ଆଉ ଆମେ ହଠାତ୍ ରାତିରେ ପ୍ରୋଗ୍ରାମ୍ କଲୁ। ଆଉ ଆମେ ଆଜି ଆସିଛୁ ବୁଲିବାକୁ।
ଆଉ ଏଠି ମାଆଙ୍କ ଭୋଗ ତ ହେଉଛି ପିଠା ଭୋଗ ହେଉଛି ପ୍ରିୟ। ଆଉ ଏଠି ପୂଜାରୀ ବସିକି ଭୋଗ ପାଇଁକି ହେଉଛି ସଜାସଜି କରୁଛନ୍ତି ପିଠା ଭୋଗ ପାଇଁକି। ଆଉ ଏଠି ଆମେ ଆସିବା 2 ଘଣ୍ଟା ଅଲରେଡ଼ି ହେଇସାରିଲାଣି। ଆଉ ବାବା ଟେନସନ୍ରେ ଅଛନ୍ତି କାରଣ ଆମେ 3 ଜାଗା ଆଉ ବୁଲିବୁ। ଏଠି ଜଣେ ଆଣ୍ଟି ହେଉଛି ରିଲ୍ସ ଭିଡ଼ିଓ ବନାଉଛନ୍ତି ଭଜନ ଗୀତରେ। ଆଉ ଏଠି ଡାହାଣ ପଟେ ଗୋଟେ କୁଣ୍ଡଟେ ଅଛି, ଏଠି 2ଟି ମାଛ ଅଛନ୍ତି। ଆଉ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ଆଉ ଅଛନ୍ତି କାହିଁକି ମୁଁ ଜାଣିନି, ଲୋକ ସବୁ ଆସିଲେଣି ଦେଖା। ଆଉ ଆମେ ଯେତେବେଳେ ଆସିଥିଲୁ ଗୋଟେ ବି ଲୋକ ନଥିଲେ। ଆଉ ଦେଖନ୍ତୁ ପୁରା ଶେଷରୁ ପୁରା ଆରମ୍ଭ ପର୍ଯ୍ୟନ୍ତ ଦେଖି ଦିଅନ୍ତୁ, ପୁରା କେତେ ଲୋକ ଆସିଲେଣି। ଆମେ ଆସିଲୁ ଗୋଟେ ଚଢ଼େଇଟେ ବି ଦେଖାଯାଉନଥିଲା, ଅଇକ୍ଷା କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆଉ ଏମାନେ ସବୁ ଆସିଗଲେ ମାଆଙ୍କୁ ଦର୍ଶନ କରିବାକୁ। ଆଉ ଆମେ ସକାଳୁ ସକାଳୁ ଆସିଯାଇଥିଲୁ ବୋଲିକି ଆସୁନଥିଲେ କେହି। ଆଉ ଏବେ 9ଟା ବାଜିଗଲାଣି ନା, ସବୁ ପଳେଇ ଆଇଲେଣି। କେତେ ସବୁ ଇଏ ହେଉଛି। ଆଜି ରବିବାର ବୋଲିକି ସବୁ ସ୍କୁଲ ପିଲାରା ସବୁ ଏଗୁଡ଼ା, ରବିବାର ବୋଲି ଛୁଟିଟା। ଆଉ କିଛି ପିଲା ସବୁ ଆଇଛନ୍ତି ଦେଖନ୍ତୁ। ପୁରା କେତେ ପିଲା ମାନେ କେତେ ଲୋକ ଆଉଛନ୍ତି। ଆଜି ରବିବାର ଛୁଟି ବୋଲି ପଳେଇଛନ୍ତି ସବୁ ବୁଲିବାକୁ। ଆମେ ଏମିତି ପଳେଇଯାଇଛୁ। ଏମାନେ ସବୁ ସ୍କୁଲ ପିଲା ବୁଲିବାକୁ ପଳେଇଛନ୍ତି। କେତେ ଲୋକ ବିଶ୍ୱାସ ହେଉନଥିଲା ଏତେ ଲୋକ ଆସୁଥିବେ ବୋଲିକି। ଆଉ ସକାଳୁ ସକାଳୁ ଆମେ ଆସିଥିଲୁ ବୋଲି କେହି ଆସିନଥିଲେ, କେହି ବି ଦେଖାଯାଉନଥିଲେ। ଅଇକ୍ଷା କେତେ ଲୋକ ବାପାରେ। ଆଉ ଏବେ ଲୋକଙ୍କ ଲାଇନ୍ ଏବେ ସରିଲାଣି, ଆଉ ଅଳ୍ପ ଲୋକ ଅଛନ୍ତି। ଆଉ ସବୁ ଧୀରେ ଧୀରେ ଏବେ ଆଉଛନ୍ତି। ଆଉ ତଥାପି କେତେ ଲୋକ ଆଉଛନ୍ତି। ମା ବରୁଣେଇ ଆଉ ମା କରୁଣୀଙ୍କ ଦର୍ଶନ ଆମ କରିବା ସରିଗଲା। ଆଉ ଏବେ ଆମେ ଆଗେ ଯାଉଛୁ। ଆଉ ବାବା, ମାମାଲି, ଆଉ ଅଙ୍କଲ, ସୋନାଲି, ମୁଁ, ଆଣ୍ଟି ଆମେ ଆଗେ ଯାଉଛୁ। ମାମା ଫୋନ୍ ଧରିକି ଭିଡ଼ିଓ କରି ଯାଉଛନ୍ତି। ଆଉ ମୁଁ ଯାଇକି ପୁରା ଆଗରେ। ଆଉ ବାବା, ମାମାଲି ଧରିକି ଯାଉଛନ୍ତି। ଆଉ ଆଣ୍ଟି ମାମା ପାଇଁକି ଠିଆ ହେଉଛନ୍ତି। ମାମା ଧୀରେ ଧୀରେ ଭିଡ଼ିଓ କରି ଯାଉଛନ୍ତି। ଆଉ ଏଥର ମୁଁ ମାମାଲି ପାଖରେ ନେଇକି କାଖେଇ ଦେଲି। ଆଉ ଓମ୍ କାହିଁ ଦେଖାହେଉନାହିଁ। ଓମ୍ କୁଆଡ଼େ ଆଗରେ ବୋଧେ ପଳେଇଲାଣି, ଅଙ୍କଲ ସହିତ ବୋଧେ ପଳେଇଲାଣି। ଆଉ ବାବା ଏବେ ଠିଆ ହେଇଛନ୍ତି ମାମାଙ୍କ ପାଇଁ। ମୁଁ ଏବେ ଭ୍ୟାନିଟି ଧରି ମୋର ଦୌଡ଼ିଲି। ଆଉ ବାବା ମାମାଙ୍କ ପର୍ସ ଧରିଲେ। ଆଉ ଏଥର ମାମା ଧୀରେ ଧୀରେ ଭିଡ଼ିଓ କରି ଆରାମସେ ଯାଉଛନ୍ତି। ବାବା ଯାଉଛନ୍ତି ଧୀରେ ଧୀରେ ମାମାଙ୍କ ସହିତ। ଆଉ ସମସ୍ତେ ଯାଇ ପୁରା ଆଗରେ, ମୁଁ ବି ଯାଇ ଆଗରେ ମାଡ଼ିଲି। ମାମାର ବାବାର ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି। ଆଉ ମାମାଙ୍କର ଏବେ ଫଟୋ ଉଠା ହେଉଛି। ଆଉ ଫଟୋ ଉଠା ସରିଗଲା, ଏବେ ଆମେ ଯାଉଛୁ। ଓହୋ ଆଗରେ ଡେଇଁ ଡେଇଁ କେମିତି ପଳାଉଛି। ଆଉ ଅଙ୍କଲ, ସୋନାଲି, ମାମାଲି ଧୀରେ ଧୀରେ ଆଉଛନ୍ତି। ଆଉ ବାବା, ମାମା, ଆଣ୍ଟି ସବୁ ପଛରେ ଆଉଛନ୍ତି। ଆଉ ଓମ୍ ଜମା ମାନେ ଦେଖାଯାଉନି, ସେମାନେ ସ୍ପିଡ଼ ଆଗକୁ ପଳାଉଛି, କେତେବେଳେ ପଛରେ ରହିଯାଉଛି। ଆଉ ଓମର ଦେଖା ଦର୍ଶନ ନାହିଁ, ସେ କେତେବେଳେ କୁଆଡ଼େ ପଳାଉଛି। ଆଉ ମାମା ଆଉ ବାବା, ଆଣ୍ଟି ଧୀରେ ଧୀରେ ପଳେଇ ଆସିଲେଣି। ଆଉ ଗପସପ କରିକି ଆଉଛନ୍ତି ଧୀରେ ଧୀରେ। ଆଉ ଏଇଟା ତ କେତେ ପାହାଚ ଆପଣ ଦେଖିଥିବେ, ଉପରୁ ପୁରା ଶେଷ କରିକି ଆପଣ ଦେଖିଥିବେ କେତେ ପାହାଚ। ଆଉ ଗୋଡ଼ ହାତ କ'ଣ ହେଇଯିବଣି। ମାମା, ବାବା, ଆଣ୍ଟି ଧୀରେ ଧୀରେ କଥା ହେଇକି ଆଉଛନ୍ତି। ଆଉ ସେପଟେ ଭୋଜି ହେଉଛନ୍ତି। ଆଣ୍ଟି ମାମା ସେପଟକୁ ଅନେଇ ଦେଖୁଥିଲେ, ଆଣ୍ଟି ଭାଇକା ଦେଖୁଛନ୍ତି। ସେପଟେ ଭୋଜି ହେଉଛି ଡାହାଣ ପଟେ। ଆଉ ମାମାଲି ଗଳି ପଇଲା, ବାବା ତାକୁ ଧରିଦେଲେ। ଆଉ ଏଥର ସବୁ ଲୋକମାନେ ଆପଣ ଯାଉଛନ୍ତି ଦେଖିପାରୁଥିବେ। ଆଉ ମାମାଲି କାଖ ହୋଇ ପଇଲା। ଆମେ ଏବେ ପାଖାପାଖି ହେଇଗଲୁଣି ତଳର। ଆଉ ଆମେ ବାବାର ମୋର ଫଟୋ ଉଠାଉଛୁ। ମାମା କହୁଥିଲି ମା ଉପରେ ଚଢ଼ିକି ଫଟୋ ଉଠେଇବି। ବାବା ମନା କଲେ, କାଳେ ମୁଁ ଡରିଯିବି, ମାନେ ଗଳି ପଡ଼ି ବାବା ଟାଣି ପକେଇଲେ।